ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଚାଲ ଆମେ ଆଜି ବର୍ଗ ନିର୍ଣ୍ଣୟ କରିବା। ଆଉ ବର୍ଗ କିପରି ନିର୍ଣ୍ଣୟ କରାଯାଏ ସେଇଟା ଆଜି ଆମେ ଶିଖିବା। 1ର ବର୍ଗ, 2ର ବର୍ଗ, 3ର ବର୍ଗ, 4ର ବର୍ଗ, 5ର ବର୍ଗ, 6ର, କିପରି ନିର୍ଣ୍ଣୟ କରିବା? 1ର ବର୍ଗ ସମସ୍ତେ ଜାଣିଛ ପିଲାମାନେ, 1। ଯଦି 1ର ବର୍ଗ ମାନେ 1କୁ 2 ଥର ଗୁଣିଦେବା ସମାନ 1। 2ର ବର୍ଗ ମାନେ 2କୁ 2 ଥର ଗୁଣିଦେବା ସମାନ କେତେ? 2 ଦୁଣେ 4। 3ର ବର୍ଗ ମାନେ 3କୁ 2 ଥର ଗୁଣିଦେବା, 3 ତିରି 9। ସେମିତି 4କି 2 ଥର, 4 ଚଉ 16। 5କୁ 2 ଥର, 5 ପଞ୍ଚା 25। 6କୁ 2 ଥର, 636। 7କୁ 2 ଥର, 7 ସତା 49। 8କୁ 2 ଥର, 8 ଅଠା 8 ଅଷ୍ଟା 64। 9କୁ 2 ଥର, 9 ନୂଆ 81। 10କୁ 2 ଥର, 10 ଦଶା କେତେ? 100। ଏଇଟା ହେଲା ବର୍ଗ। ଆମେ ଏହିପରି ଭାବେ ବର୍ଗ ନିର୍ଣ୍ଣୟ କରିବା। ଆଉ ଗୋଟେ ଟ୍ରିକ୍ ହେଉଛି, ଇଏ 1 ଅଙ୍କ ବିଶିଷ୍ଟ ଗଲା, ଯଦି 2 ଅଙ୍କ ବିଶିଷ୍ଟ ବର୍ଗ ନିର୍ଣ୍ଣୟ କରିବା ତାହେଲେ କେମିତି କରିବା? 11ର ବର୍ଗ ନା 11 ଗୁଣନ 11, 11କୁ 11ରେ ଗୁଣିଦେବା, କେତେ ହେବ? 11କୁ 11ରେ ଗୁଣିଲେ, ମୁଁ ଏଇଠି ଗୁଣି ଦେଇଛି ଏପଟେ ପିଲାମାନେ ଦେଖ, 11କୁ 11 ଗୁଣିଲେ କେତେ ହେଉଛି? 121। ତେଣୁ 121 ହେଉଛି। ତୁମେ ଏହିପରି ଗୁଣିକିରି କରିବ, ନହେଲେ ତା'ର ଟ୍ରିକ୍ ଅଛି, ହେଲା, ଟ୍ରିକ୍ ଅନୁସାରେ କରିବ। ବୁଝିହେଲା ପିଲାମାନେ? ଏହିପରି 12ର ସ୍କୋୟାର ମାନେ 12 ଗୁଣନ 12, 12 ଗୁଣନ 12 କେତେ ହେବ ପିଲାମାନେ? 12 ଗୁଣନ 12 କେତେ ହେବ? 144। ଏହିପରି ଭାବରେ ତୁମେ ଗୁଣିକି କରିବ। ଆଉ ଗୋଟେ ପ୍ରଣାଳୀ ହେଉଛି 15, ଯେଉଁ ଏକ ଅଙ୍କ ବିଶିଷ୍ଟ ଯଦି 5 ଥିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 5 ଥିବ, ଆମେ ତାକୁ କିପରି କରିବା? ମନେକର 5ର ତ ଆମେ ଜାଣିଛେ ସମସ୍ତେ 25, କାରଣ 5କୁ 5ରେ ଗୁଣିଦେଲେ ଆମର ହେଇଗଲା 25। 5 ପରେ କେତେ ଆସିବ? 15। 15 ପରେ 25, 25 ପରେ ଆସିବ 35। କେତେ ଆମେ ଆକୁ କେମିତି କରିବା? 45, 55, ତାପରେ 65। ଆକୁ ଆମେ କେମିତି କରିବା? 75। ଏକ ଅଙ୍କ ବିଶିଷ୍ଟ କେତେ ଅଛି ନା 5 ଅଛି, 85। ତାପରେ ଆସିବ 95। ଆକୁ ଆମେ କେମିତି ଆର ବର୍ଗ କରିବା? ଖୁବ୍ ସୁନ୍ଦର ଟ୍ରିକ୍ ଅନୁସାରେ ଆମେ କେମିତି କରିବା ନା, ପ୍ରଥମେ ଦେଖ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? 5 ଅଛି। ତେଣୁ 5ର ଆମେ ବର୍ଗ ନେଇଯିବା, ସବୁବେଳେ ଲେଖିଦେବ 5ର ବର୍ଗ ମାନେ 25। ତାପରେ 1 ପରବର୍ତ୍ତୀ ସଂଖ୍ୟା କେତେ? 1ର ପରବର୍ତ୍ତୀ ସଂଖ୍ୟା 2, 2କୁ ପୁଣି ଏଇ 1ରେ ଗୁଣିଦେବ, ତାହେଲେ ଗୁଣିଲେ କେତେ ହେଲା? 2 କେ 2, 225। ବୁଝିଲ ପିଲାମାନେ? ତାପରେ 25ର ଆମେ କେମିତି କରିବା ନା, 5ର ତ ସମସ୍ତେ ଜାଣିଛ ବର୍ଗ ହେଲା 25। ତାପରେ ଏଇ ଯେଉଁ 2 ରହିଲା, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ସେଇ 3 କି ପରବର୍ତ୍ତୀ ସଂଖ୍ୟା ଏକ ଦଶକ ଅଙ୍କର ପରବର୍ତ୍ତୀ ସଂଖ୍ୟା ସବୁବେଳେ କରିବ। ଏକ ଅଙ୍କ ବିଶିଷ୍ଟ ହେଲା 5, ଦଶକ ଘର ହେଉଛି 2, 2ର ପରବର୍ତ୍ତୀ ହେଲା 3, 3କୁ ପୁଣି ଏଇ 2ରେ ଗୁଣିଦେବ, ତାହେଲେ 3 ଦୁଣେ କେତେ ହେଲା? 6। ଆମେ କେମିତି ଜାଣିବା ଏଇଟା ଠିକ୍ ହେଲା ନା ଭୁଲ ହେଲା? ଆମେ କ'ଣ କରିବା, 25କୁ 25ରେ ଆଉ ଥରେ ଗୁଣିଦେବା, ଦେଖିବା ଏଇଟା 625 ହେଉଛି କି ନାହିଁ। ଦେଖ ପିଲାମାନେ, ମୁଁ ଏଇଠି କରିଦେଉଛି, 25 କି 25ରେ ଗୁଣି ଦେଉଛି। 5 ପଞ୍ଚା କେତେ? 25, 5 ରଖିନେଲା 2, 5 ଦୁଣେ 10, 2 12, 2 ପଞ୍ଚା 10, 0 ରଖିନେଲା 1, 2 ଦୁଣେ 4, 1 5। ତେଣୁ 5କୁ 5 ଓହ୍ଲିଲା, 2କି 2 ଓହ୍ଲିଲା, 5 1 6 ହେଲା 625। ତାପରେ ଆମେ କ'ଣ କରିବା? 35, 35କୁ ସେମିତି କରିବା, 5ର ସ୍କୋୟାର 25, 3, 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 4 ତିରି 12। ସେଇ ସଂଖ୍ୟାରେ ଆମେ କ'ଣ କରିବା? ଗୁଣିଦେବା। ଦେଖ ପିଲାମାନେ, ଆମେ ଏଇଠି କରିଥିଲି ନା 35, ତେଣୁ 45ର ଆମେ ସେମିତି କରିବା। 5ର ସ୍କୋୟାର 25, ତେଣୁ ଏଠି ରହିଲା କେତେ? 4। 4ର ପରବର୍ତ୍ତୀ ସଂଖ୍ୟା ହେଲା 5। 5କୁ ସେଇ ସଂଖ୍ୟାରେ ଗୁଣିଦେଲେ 4 କେତେ ହେବ? 5 20। ଆମେ ସେହିପରି ଏଗୁଡ଼ାକ କରିଦେଲେ ଲାଷ୍ଟକୁ ଦେଖ 85। 85, 5ର ସ୍କୋୟାର 25, 5ର ସ୍କୋୟାର 25 ଆଗ ଲେଖିଦେଲେ ଆମେ। ତାପରେ 8ର ପରବର୍ତ୍ତୀ ସଂଖ୍ୟା ହେଲା 9। 9କୁ ପୁଣି ଏଇ 8ରେ ଗୁଣିଦେଲେ, ତେଣୁ 9ର ଅଷ୍ଟା 72। ଲାଷ୍ଟ ହେଲା 95, ତେଣୁ 5ର ସ୍କୋୟାର 25, 9ର ପରବର୍ତ୍ତୀ ସଂଖ୍ୟା ହେଲା 10, 10 ନୂଆ 90। ତେଣୁ ଏ ଦଶଙ୍କ ଘରର ପରବର୍ତ୍ତୀ ସଂଖ୍ୟାକୁ ପୁଣି ସେଇ ଦଶ ଘରେ ଗୁଣିଦେଲେ ଆମର ହେଇଗଲା, ବାହାରିଗଲା ଆମର ବର୍ଗ ବାହାରିଗଲା। ଏଇଟା ହେଲା ଏକକ ଘରେ ଥିବା 5। ଏକ ଘରେ 5 ଅଛି ମାନେ ଏଇ ଟ୍ରିକ୍ ଅନୁସାରେ ହେବ। ଇଏ ହେଲା ଟ୍ରିକ୍ ନମ୍ବର 1। ମୁଁ ଆଉ ଅଲଗା ଅଲଗା ଟ୍ରିକ୍ ଆଉ ବାକି ଯେଉଁ ରହିଲା ଆମର ଏକ ଅଙ୍କ ବିଶିଷ୍ଟ 5 ଗଲା ପରେ ଆଉ ବାକି ଯେଉଁ ସଂଖ୍ୟା ରହିଲା, ମୁଁ ସେଗୁଡ଼ାକ ତୁମ ପାଇଁ କାଲି କରିକି ଆଣିବି, ବୁଝେଇଦେବି। ହେଲା ପିଲାମାନେ, ବୁଝିଲ? ତେଣୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଧନ୍ୟବାଦ ପିଲାମାନେ।